ମୁଁ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନର ସହିତ ବ୍ୟବହାର କର। ମୁଁ ନିଦ ଚୋରି କରେ। ମୁଁ ଶାନ୍ତି ଚୋରି କରେ। ମୁଁ ଆଖିର ଆଲୋକ ଲିଭାଏ। ମୁଁ ହେଉଛି ମୋବାଇଲ। ମୁଁ ବଡ଼ କାମର ଜିନିଷ। ଆଜି ମୁଁ ପ୍ରତ୍ୟେକ ମଣିଷ ପାଇଁ ଆବଶ୍ୟକ। ଆଜିର ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଆପଣ ଜାଣନ୍ତି କାହିଁକି ଏବଂ କିପରି ମୁଁ ଏତେ ମଜବୁତ ଏବଂ ବଳଶାଳୀ ହେଲି? ମୁଁ ହେଉଛି ମୋବାଇଲ। ମୁଁ ପିଲାମାନଙ୍କର ପିଲାଦିନ ଖାଇଲି। ମୁଁ ଯୁବକମାନଙ୍କର ଯୌବନ ଖାଇଲି। ମେଣ୍ଟିଲାନି ମୋର ଭୋକ। ମୁଁ ଜେଜେବାପା ଜେଜେମାଙ୍କ କାହାଣୀ ବି ଖାଇଦେଲି। ମୁଁ ହେଉଛି ମୋବାଇଲ। ମୁଁ ବହି ଖାଇଲି। ମୁଁ କାଲକୁଲେଟର ଖାଇଲି। ମୁଁ ବହୁତ ଛୋଟ, କିନ୍ତୁ ମୁଁ ବଡ଼ ପରଦାର ସିନେମା ଘରକୁ ବି ଖାଇଦେଲି। ମୁଁ ହେଉଛି ମୋବାଇଲ। ଆଜିକାଲି ମୁଁ ବହୁତ ବଡ଼ କାମ କରୁଛି। ଦୋକାନ ଏବଂ ରୋଜଗାରକୁ ଖାଉଛି। ଲୋକମାନେ ମୋ ଦ୍ୱାରା ଅନଲାଇନ୍ ସବୁକିଛି ଅର୍ଡ଼ର କରିବାରେ ଅଭ୍ୟସ୍ତ। ଗୋଟିଏ ଦିନ ଏମିତି ଆସିବ, ଯେତେବେଳେ ବଜାରରେ ନୀରବତା ଦେଖାଯିବ। ମୁଁ ହେଉଛି ମୋବାଇଲ। ନା ମୁଁ ଆପଣଙ୍କୁ ଖେଳିବାକୁ ସମୟ ଛାଡ଼ିବି, ନା ବ୍ୟାୟାମ କରିବାକୁ। ମୁଁ ଆପଣଙ୍କର ଦକ୍ଷତାକୁ ମଧ୍ୟ ହ୍ରାସ କରିଦେବି। ଆପଣ କମ୍ କାମ କରିବେ ଏବଂ ମୋତେ ଅଧିକ ଦେଖିବେ। ମୁଁ ହେଉଛି ମୋବାଇଲ। ଯେମିତି ଯେମିତି ଆପଣଙ୍କୁ ମୋର ନିଶା ଲାଗିଯିବ, ସେମିତି ସେମିତି ମୁଁ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବି। ମୁଁ ଆପଣଙ୍କୁ ସେହି ଲୋକଙ୍କ ଠାରୁ ଦୂରେଇ ଦେବି, ଯିଏ ଆପଣଙ୍କର ବହୁତ ନିଜର ଅଟନ୍ତି। ମୁଁ ହେଉଛି ମୋବାଇଲ। ମୁଁ ଟର୍ଚ୍ଚକୁ ଖାଇଲି, କ୍ୟାମେରା ଖାଇଲି। ମୁଁ ପ୍ରତ୍ୟେକ ଗଳିର ସମସ୍ତ ଖେଳ ଖାଇଗଲି। ମୁଁ ଟେପ୍ ରେକର୍ଡ଼ ଖାଇଲି। ବର୍ତ୍ତମାନ ପିଲାମାନଙ୍କର ପିଲାଦିନ ଖାଇ ଆହୁରି ମୁଁ ଅଧିକ ଶକ୍ତିଶାଳୀ ହେଉଛି। ମୁଁ ହେଉଛି ମୋବାଇଲ। ମୁଁ ରେଡ଼ିଓ ଖାଇଛି, ଘଣ୍ଟା ଖାଇଛି, ଟିଭି ମଧ୍ୟ ଖାଇଛି। ମୁଁ କମ୍ପ୍ୟୁଟର ଖାଇଲି। ମୁଁ ଚିଠି ବା ପତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲି। ତେଣୁ